ଓଡ଼ିଆ ଡ୍ରିମ୍ ମାନର ଆଉ ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ ମୁଁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ ଆପଣଙ୍କ ଆମାଜନର ଗୋଟେ ଲୁଟ୍ ଅଫର୍ ଯାଇଥିଲା 55 ପିଛା, ତ ସେଇଟାର ମୁଁ ଭିଡ଼ିଓ ବନେଇଥିଲି ଏବଂ କିଛି ଭାଇ ମୋତେ ଡିସ୍ଲାଇକ୍ ମାରିଥିଲେ। ତ ଭାଇ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଅଫର୍ଟି ବହୁତ ସମୟ ପର୍ଯ୍ୟନ୍ତ ରହିଥାନ୍ତା ତେବେ ଆପଣମାନଙ୍କୁ ନିହାତି ମୁଁ ଭଲ ଭାବରେ ଭିଡ଼ିଓ ବନେଇକି ଦେଇଥାନ୍ତି। ତ ଯେହେତୁ ଲୁଟ୍ ଅଫର୍ ଥିଲା, ତ ମୁଁ ଭାବିଲି ଭାଇ କିଛି ସମୟ ପାଇଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଡିସ୍ଲାଇକ୍ ମାରିଲେ ଠିକ୍ ଅଛି, କିଛି କଥା ନାହିଁ। ଚାହାନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଜବରଦସ୍ତ ସେଲ୍ଫ ଏର୍ଣ୍ଣିଂ ଆପ୍ଲିକେସନ ବିଷୟରେ, ଗୋଟେ ନୁହେଁ ତିନୋଟି ସେଲ୍ଫ ଏର୍ଣ୍ଣିଂ ଆପ୍ଲିକେସନ ବିଷୟରେ, ଯେଉଁ ଆପ୍ଲିକେସନରେ କି ଆପଣମାନେ ପୁରା 15 ଟଙ୍କାର ଫ୍ରି ପେ ଟାଇମ୍ କ୍ୟାସ୍ ପର୍ ଡେ ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ କହୁଛି, ଯଦି ଆମକୁ ସବସ୍କ୍ରାଇବ୍ କରନା, ସବସ୍କ୍ରାଇବ୍ ବଟନ୍ ଯେଉଁ ରହିଛି ପ୍ରେସ୍ କରିଦିଅନ୍ତୁ, ଘଣ୍ଟିଆ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ବି କୌଣସି ଭିଡ଼ିଓର ନୋଟିଫିକେସନ ଯିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ଭଲ, ଆପଣମାନଙ୍କୁ ମୁଁ ଆମାଜନରେ ଯେଉଁ 55 ଟଙ୍କା ମିଳିଥାଏ ତାର ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି, ଦେଖନ୍ତୁ। ତ ଆମାଜନ ପେକୁ ଯିବେ, ଆମାଜନ ପେକୁ ଗଲା ପରେ ଆପଣମାନଙ୍କର ଦେଖିପାରୁଥିବେ ମୋର ଆମାଜନ ପେ ବାଲାନ୍ସ 128 ଟଙ୍କା ଅଛି। ଭ୍ୟୁ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବି, ଏଇଟା ଆପଣଙ୍କ ପାସ୍, ଯଦି ପେଟିଏମ୍ର ଏଇଟା ପାସ୍ବୁକ୍, ଏଇଟା ସେମିତି ଆର ପାସ୍ବୁକ୍। ଭ୍ୟୁ ଷ୍ଟେଟମେଣ୍ଟରେ କ୍ଲିକ୍ କରି ଦେଖାଇ ଦେଉଛି, ଦେଖନ୍ତୁ ମୁଁ ଗୋଟେ ଟ୍ରାନ୍ଜାକ୍ସନ୍ କରିଥିଲି, ଆପଣମାନଙ୍କର କ୍ୟାସ୍ବ୍ୟାକ୍ ରିସିପ୍ଟ ଆପଣଙ୍କ ସରି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣଙ୍କୁ ସେଣ୍ଡ କରିଥିଲି 250 ଟଙ୍କା ଗୋଟେ UPI ଆଇଡ଼ିକୁ, ଯାହାଦ୍ୱାରା ମୋତେ 55 ଟଙ୍କାର କ୍ୟାସ୍ବ୍ୟାକ୍ ମିଳିଥିଲା। ତାପରେ ଆପଣମାନଙ୍କ ରିଫର୍ ଅଛି, ଆପଣଙ୍କ ରିଫର୍ କିଛି ଭାଇମାନେ ମୋତେ ସାହାଯ୍ୟ କରିଥିଲେ, ତ ରିଫର୍ ହେଇଥିଲା ମୋର, ତ ରିଫର୍ ହେଇବା କି ଆପଣଙ୍କର 128 ଟଙ୍କା ବାଲାନ୍ସ ପଡ଼ିଛି। ତ ଦେଖିପାରୁଥିବେ କ୍ୟାସ୍ବ୍ୟାକ୍ ରିସିପ୍ଟ ଫ୍ରମ୍ ଆମାଜନ 55 ଟଙ୍କାର ଫ୍ରି ପେ ଟିମ୍ କ୍ୟାସ୍, ଏବଂ ଏହା ପର୍ ରିଫର୍ରେ 31 ଟଙ୍କା ଲେଖା ଦେଉଛି। ତ ନିହାତି ଲୁଟନ୍ତୁ ଅଫର୍କୁ, ଦେଖିପାରୁଥିବେ ମୋର 250 ଟଙ୍କା ମୁଁ ଟ୍ରାନ୍ସଫର୍ କରିଥିଲି, ତ ମୋତେ କ୍ୟାସ୍ବ୍ୟାକ୍ ହିଁ ମିଳିଥିଲା। ଠିକ୍ ଅଛି, ଏଇଟା ଗଲା ଅଫର୍। ତ ଚାଲନ୍ତୁ ଏଇଠି ଜାଣିପାରିଲେ ଓଡ଼ିଆ ଡ୍ରିମ୍ ମାନେ ଯାହା ଯେଉଁଟା ବି କୁହେ ଆପଣଙ୍କୁ କିଛି ମିଛ କଥା ହିଁ କୁହେ ନାହିଁ। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଆପ୍ଲିକେସନ ବିଷୟରେ ଜାଣିବା। ତ ଆପ୍ଲିକେସନ ଦୁଇଟିର ନାମ ହେଉଛି ଫ୍ରେଣ୍ଡସ୍, ତିନୋଟିର ନାମ ହେଉଛି, ଏଇ ତିନିଟା ଆପଣଙ୍କ ଆପ୍ଲିକେସନ, ଏଇଟା ଅଲଗା କମ୍ପାନୀ ଆପ୍ଲିକେସନ ବଟ୍ ସେମ୍ UIରେ ରହିଛି। ତ ଯେହେତୁ ସେମ୍ UIରେ ରହିଛି, ତ ମୁଁ ଭାବିଲି ଆପଣମାନଙ୍କୁ କହିଦେବା ଦରକାର। ତ ଚାଲନ୍ତୁ, ବହୁତ ହି ଭଲ ଆପ୍ଲିକେସନ, ଆପଣଙ୍କୁ ଗୋଟେ ଆପ୍ଲିକେସନ ବିଷୟରେ 2 ମିନିଟ୍ରୁ 3 ମିନିଟ୍ ଲାଗିବ କାମ କରିବା ପାଇଁ। ତ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଯେକୌଣସି ଗୋଟେ ଆପ୍ଲିକେସନ ଓପନ୍ କରୁଛି, ତ ହ୍ୟାଣ୍ଡେଜ୍ ଆପ୍ଲିକେସନ ଓପନ୍ କରୁଛି, ଓପନ୍ କଲା ପରେ ଆପଣମାନଙ୍କୁ ଯାହା ବି ପରମିସନ୍ ମାଗିବ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣମାନଙ୍କୁ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ସାଇନ୍ଆପ୍ ଦେଖିପାରୁଥିବେ, ସାଇନ୍ଆପ୍ ଅର୍ ସାଇନିଂ ଇନ୍ ଦେଇଥିବ, ତ ସାଇନ୍ଆପ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ଆପ୍ ଯେଉଁ ସାଇନ୍ଆପ୍ ରହିଛି, ସେ ସାଇନ୍ଆପ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ସାଇନ୍ଆପ୍ ହେଇଯିବ, ଏଇଠି ଆପଣ ଫୋନ୍ ନମ୍ବର ଦେବେ। ଠିକ୍ ଅଛି, ତ ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବର ଦେଲା ପରେ ଦେଖନ୍ତୁ ମୁଁ ଗୋଟେ ପାସୱାର୍ଡ଼ ଦେଉଛି ଆପଣଙ୍କ ସାମ୍ନାରେ। ତ ଫୋନ୍ ନମ୍ବର ଆଉ ପାସୱାର୍ଡ଼ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ରିଫର୍ କୋଡ଼ ଅଛି, ରିଫର୍ କୋଡ଼ ଆପଣ ଯଦି ଦେଉଛନ୍ତି ତାହେଲେ ଆପଣଙ୍କୁ ସାଇନ୍ଆପ୍ ବୋନସ୍ କିଛି ମିଳିଯିବ। ଠିକ୍ ଅଛି, ସାଇନ୍ଆପ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ଆପ୍ ଉପରେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ଆପ୍ଲିକେସନରେ ସାଇନ୍ଆପ୍ ହେଇଯିବ। ଠିକ୍ ଅଛି, ତ ଏଇଠି ଆପଣ କ'ଣ କରିବାର ଅଛି, ଗୋଟେ ଗେମିଂ ଆପ୍ଲିକେସନ୍ ମଧ୍ୟ ଏଇଟା ରହିବ, ଗୋଟେ କହିଲେ ଅଚ୍ୟୁତି ହେବ ନାହିଁ। ତ ଏଇଠି ଆପଣଙ୍କୁ 6ଟି ଟାସ୍କ ରହିଛି ଏବଂ ଆର ମିନିମମ୍ ରିଡିମ୍ ସେଲ୍ଫ ଇନକମ୍ ରହିଛି 5 ଟଙ୍କା, ମିନିମମ୍ ରିଡିମ୍ ରହିଛି ଆପଣମାନଙ୍କର 6 ଟଙ୍କା। ଠିକ୍ ଅଛି, 6 ଟଙ୍କା ଦେଖା, ଆପଣ ମିନିମମ୍ ରିଡିମ୍ କେତେ ରହିଛି ପରେ ଦେଖିବା, ଟାସ୍କ କେମିତି କରିବେ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଦେଖନ୍ତୁ, ତ 101 ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ କ'ଣ କରିବାର ଅଛି ଦେଖିପାରୁଥିବେ, ଉପର ତଳ ଆଡ଼୍ ଆସୁଛି, ଏହାର ତ ଆଡ଼ିଙ୍ଗ ପ୍ରୋବ୍ଲେମ୍ କିଛି ବି ନାହିଁ। ଆପଣ ଆ ଉପରେ କ୍ଲିକ୍ କରିବେ, ଖାଲି ଆପଣ ଫଟୋ ଉପରେ କ୍ଲିକ୍ କରିଚାଲେ, ତ ଦେନ୍ ଆପଣଙ୍କୁ ଆ ଭିତରେ ମାନେ ଆପଣ କରିବାର ଅଛି ଯେ ଯେଉଁ ଯେଉଁ ଜାଗାରେ ଫଟୋ ଅଛି ଆପଣଙ୍କୁ ସେଇ ଫଟୋକୁ ହିଁ ଘାଣ୍ଟିବାକୁ ପଡ଼ିବ। ଠିକ୍ ଅଛି, ତ ଦେଖିବାର ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଏଇଭଳିଆ ଭାବରେ ଆପଣମାନେ ଟାସ୍କ କମ୍ପ୍ଲିଟ୍ କରିପାରିବେ। ତ ଆପଣ ସେମ୍ ଇଏକୁ ମ୍ୟାଚ୍ କରିବାର ଅଛି। ଠିକ୍ ଅଛି, ତ ଦେଖନ୍ତୁ ମୁଁ ସେମ୍ କଲି, ମ୍ୟାଚ୍ ହେଇଗଲା, ତ ଦେନ୍ ଆଧାରେ ରଖି ଆଧାରେ କ୍ଲିକ୍ କରିବା, ଦେଖନ୍ତୁ ମୋର ସେମ୍ ମ୍ୟାଚ୍ ହେଇଗଲା। ତ ପୁଣି ଥରେ ଆଧାରେ କରିବା, ଆଧାରେ କ୍ଲିକ୍ କରିବା, ତ ହେଲା ନାହିଁ ଆମର, ଆଧାରେ କଟିଗଲା। ତ ଏହା ଉପରେ କ୍ଲିକ୍ କରିବା, ଉପରେ କ୍ଲିକ୍, ଏଭଳି ଭାବରେ ଆପଣମାନେ ଟାସ୍କ ବହୁତ ମାନେ ଗୋଟେ ଗେମିଂରେ ଆପଣ କ'ଣ କରିବାର ଅଛି, ଗେମିଂକୁ କମ୍ପ୍ଲିଟ୍ କରିବାର ଅଛି। ଦେଖନ୍ତୁ ଆପଣ ସେମାନେ କମ୍ପ୍ଲିଟ୍ କରିଦେଲି, ତ ଫଟୋ ମ୍ୟାଚ୍ ହେଇଗଲା। ଠିକ୍ ଅଛି, ତ ଫଟୋ ମ୍ୟାଚ୍ ହେଇଗଲା ପରେ ଆପଣଙ୍କ ପୁଣି ଥରେ ଗୋଟେ ଆଡ଼୍ ଆସିବ, ଆଡ଼୍ କଟ୍ କରିଦେବେ। ତ ଯାହା ବି ଆଡ଼୍ ଆସିବ ଫେସବୁକ୍ ଆଡ଼୍ ଆପ୍ଲିକେସନ୍, କିନ୍ତୁ ଭଲ ଆପ୍ଲିକେସନ୍ ଅଛି। ତ ଦେନ୍ ଆପଣମାନଙ୍କୁ ଏଇଭଳି ଭାବରେ ଆପଣ ସମସ୍ତ ଟାସ୍କ କମ୍ପ୍ଲିଟ୍ କରିବେ। ତ ଟାସ୍କ 2ରେ ମଧ୍ୟ ଆପଣଙ୍କୁ ସେଇଭଳିଆ କିଛି କରିବାର ଅଛି। ଠିକ୍ ଅଛି, ତ ଟାସ୍କ 2ରେ ମଧ୍ୟ ଆପଣମାନଙ୍କୁ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଠି ଆପଣମାନଙ୍କର ଦେଖାଉଛି, ଆପଣ ଦେଖନ୍ତୁ, ଦେଖନ୍ତୁ ଆର ମୁଁ ସବୁଗୁଡ଼ା ମ୍ୟାଚ୍ କରିଦେଲି ଆପଣଙ୍କ ସାମ୍ନାରେ। ତ ମ୍ୟାଚ୍ କଲା ପରେ ଇନଷ୍ଟଲ୍ ଆପ୍ ଯେଉଁ ରଖିଛି ଆପଣ
ଉପର ତଳ ଯେଉଁଟା ଇନଷ୍ଟଲ୍ ଆପ୍ ଅଛି ତ ଆପଣଙ୍କୁ ସେଇଟାକୁ ହିଁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋର୍ ଯାଇକି ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଇନଷ୍ଟଲ୍ ଆପଣଙ୍କ ସାମ୍ନାରେ ଇନଷ୍ଟଲ୍ ମଧ୍ୟ କରିବି, ତ ଭିଡ଼ିଓଟି ଲମ୍ବା ହୋଇପାରେ, ସେଥିପାଇଁ ସରି ଫ୍ରେଣ୍ଡସ୍, ବାସ୍ ଆପ୍ଲିକେସନ୍ଟି ବୁଝି ଯାଆନ୍ତୁ। ପର୍ ଡେ ଆପଣଙ୍କୁ ଟାଣି ଖାଞ୍ଚିକି 15 ମିନିଟ୍ରେ 15 ମିନିଟ୍ ବି ଆପଣଙ୍କୁ ହାଏଷ୍ଟ ଲାଗିବନି, ଆପଣ 3 ମିନିଟ୍ରୁ 4 ମିନିଟ୍ ଲାଗିବ, ଠିକ୍ ଅଛି। ତ ଦେଖିପାରେ ମୋର ପପ୍ଅପ୍ ଆସିଗଲା ଯେ ଆପ୍ ଇନଷ୍ଟଲ୍, ତ ବ୍ୟାକ୍ କରିକି ଆପ୍ଲିକେସନ୍କୁ ଫେରିଯିବା। ତ ଆପ୍ଲିକେସନ୍କୁ ଫେରିଗଲା ପରେ ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ ଗୋଟେ ମୋର ଦୁଇଟା ଯାକ ଟାସ୍କ ଲେବୁଲ୍ କମ୍ପ୍ଲିଟେଡ଼, ଠିକ୍ ଅଛି। ତ ଏଇଟାର ମୋର ଲେବୁଲ୍ କମ୍ପ୍ଲିଟେଡ଼, ଏଇଟା ମୋର ଲେବୁଲ୍ କମ୍ପ୍ଲିଟେଡ଼। ତ ରିଡିମ୍ କରିବା ପାଇଁ କ'ଣ କରାଯାଉଛି, ୱାଲେଟ୍ ଆଣ୍ଡ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣମାନେ ଜାଣିପାରିବେ ନିଜ ମୋର କାରଣ କହିନ 100 ଆପଣଙ୍କ ସାମାନ ଇନକମ୍ କରିକି ଦେଖାଇଲି। ତ ରିଡିମ୍ କରିବା ପାଇଁ କ'ଣ କରାଯାଉଛି, ଗେଟ୍ ପେଟିଏମ୍ ଉପରେ କ୍ଲିକ୍ କରିବେ। ଗେଟ୍ ପେଟିଏମ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଗୋଟେ ଟଙ୍କାରେ ମଧ୍ୟ ଆପଣମାନେ ମିନିମମ୍ ରିଡିମ୍ ଟଙ୍କାଟେ ମଧ୍ୟ ଆପଣ ରିଡିମ୍ କରିପାରିବେ, ଠିକ୍ ଅଛି। ତ ଆପ୍ ଟୁ 100 ମଧ୍ୟ ଆପ୍ଲିକେସନ୍ରେ ଇନକମ୍ କରିପାରିବେ। ତ ନିହାତି ଆପ୍ଲିକେସନ୍ଟି ୟୁଜ୍ କରନ୍ତୁ। ସେୟାର କରିବା ପାଇଁ କ'ଣ କରାଯାଉଛି, ସେୟାର ବଟନ୍ ଯେଉଁ ରହିଛି ପ୍ରେସ୍ କରିଦେବେ ଘଣ୍ଟିଏ। ତ ସେୟାର ବଟନ୍ ପ୍ରେସ୍ କଲା ପରେ ଆମ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଏଇଭଳିଆ ଫ୍ରେଣ୍ଡସ୍ ଏଇ ଆପ୍ଲିକେସନ୍ ଗୁଡ଼ିକରେ ଆପଣମାନେ ଇନକମ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ 3 ତାକର ଦେଇଦେଇଛି ଏବଂ ରିଫର୍ କୋଡ଼୍ ମଧ୍ୟ ଦେଇଦେଇଛି। ଏବଂ ଫ୍ରେଣ୍ଡସ୍ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଗ୍ରୁପ୍ରେ ଯଦି ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ମୋର ରହିଛି। ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ଜଏନ୍ କରନ୍ତି, ସେଠି ମଧ୍ୟ ଫାଷ୍ଟ ଆପ୍ଲିକେସନ୍ ଗୁଡ଼ିକର ରିଭ୍ୟୁ କରାଯାଏ। ତ ଦେଖନ୍ତୁ ମୋ ହ୍ୱାଟ୍ସଅପ୍ ଗ୍ରୁପ୍ ପେଟିଏମ୍ ସେଲ୍ଫ ଇନକମ୍ ଗ୍ରୁପ୍, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁ ଆପ୍ଲିକେସନ୍ ଫେକ୍ ହେଇଯାଇଛି, ଯେଉଁ ରିଏଲ୍ ହେଇଯାଇଛି, ଆପଣମାନେ ସେଲ୍ଫ ଇନକମ୍ ଯଦି କରିବା ପାଇଁ ଚାହୁଁଛନ୍ତି ଏଇ ଗ୍ରୁପ୍ରେ ଆସି ଜଏନ୍ ହେଇଯାଉ, ଡେସ୍କ୍ରିପ୍ସନ୍ରେ ମଧ୍ୟ ରହିଛି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।